ଆପଣ ସମସ୍ତଙ୍କୁ ସାସ୍ କିଚେନ୍‌କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଜି ଆମେ ଗୋଟେ ଡିନର୍ ରେସିପି ତିଆରି କରିବା, ଯୋଉଟାକି ଭେଣ୍ଡି ଭଜା ରହୁଛି। ଆଉ ଭେଣ୍ଡି ଭଜା ସାଧାରଣତଃ ଲାଳ ଲାଗେ, ସେଥିପାଇଁ ପିଲାମାନେ କେହି ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଏଇଭଳି ଭାବରେ ଭଜା ଥରେ ଟ୍ରାଏ କରନ୍ତୁ ମୋ ଭଳି କରିବା ପାଇଁ। ତ ପ୍ରଥମେ କରେଇରେ ଆମେ 1 ଚାମଚ ତେଲ ପକେଇବା, ତାପରେ ଆମେ ପଞ୍ଚଫୁଟଣ ଏଠାରେ ଆଡ୍ କରିବା। ପଞ୍ଚଫୁଟଣ ଫୁଟି ଆସିଲା ପରେ ଏଠାରେ ଆମେ କାଟି ରଖିଥିବା ଭେଣ୍ଡିକୁ ଏଠାରେ ଆଡ୍ କରିବା। ମୁଁ ଏଠାରେ 250 ଗ୍ରାମର ଭେଣ୍ଡି ନେଇଛି। ଆଉ ଭେଣ୍ଡିକି ଆମେ ପ୍ରଥମେ ଖାଲିରେ ଏମିତି ଟିକେ ଗୋଳେଇ ଦେବା ତେଲ ସହିତ। ଭେଣ୍ଡିରେ ବହୁତ ଲାଳ ବାହାରେ, ସେଥିପାଇଁ ପ୍ରଥମେ ଖାଲିରେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଲୋ ଫ୍ଲେମ୍‌ରେ ଭାଜିଦେବେ। ତାପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକିରି ଏହାକୁ ଏମିତି ଭଲ ଭାବରେ ଏମିତି ମିକ୍ସ କରିଦେବେ। ଏଇଭଳି ଭାବରେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍‌ରେ ମିକ୍ସ କରିବେ। 3 ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କଲା ପରେ ଦେଖିବେ ଲାଳ ଅଂଶ ଯାହା ଥିଲା ତାହା ଟିକେ ଟିକେ କମିଯିବ। ଲାଳ ଏତେ ଆଉ ଆସିବନି। ସେଥିପାଇଁ ଆପଣ ଏହାକୁ ଏମିତି ଲୋ ଫ୍ଲେମ୍‌ରେ ହିଁ କୁକ୍ କରିବେ 3 ରୁ 4 ମିନିଟ୍ ପର୍ଯ୍ୟନ୍ତ। 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଲାଳ ବିଲକୁଲ ବି ନାହିଁ, ସବୁ ଲାଳ ଗୁଡ଼ାକ ସେ ପୁରା ଶୁଖି ଆସିଛି। ଆଉ ଭେଣ୍ଡି ଗୁଡ଼ାକ ମଧ୍ୟ ପୁରା ଏମିତି ଖିଲା ଖିଲା ଭାବରେ ରହିଛି। ବିଲକୁଲ ବି କରେଇ ସହିତ ଏମିତି ଲାଗୁନି। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି କଞ୍ଚା ଲଙ୍କା ପକାଇବେନି। ତ ମୁଁ ଏଠାରେ କଞ୍ଚା ଲଙ୍କା ଟିକେ ଫ୍ଲେଭର୍ ପାଇଁ ପକାଇଛି। ତାପରେ ଭାଜି ରଖିଥିବା ଲଙ୍କା ଏବଂ ଜିରାକୁ ଏଠାରେ ମୁଁ ଆଡ଼୍ କରିଛି। ଆପଣ ସବୁବେଳେ ଭଜା ଲଙ୍କା ଜିରା ଗୁଣ୍ଡକୁ ଟିକେ କୁଟିକି ଏମିତି ହେମଦସ୍ତାରେ ପକାଇବେ, ଯାହାଦ୍ୱାରା ଟିକେ ଫ୍ଲେଭର୍ ଭଲ ଆସିବ। ତା ସହିତ ଏଟାକୁ ଏମିତି ଗୋଳେଇ ସାରିଲା ପରେ ଆପଣ ଏଠାରେ ଆହୁରି ଫ୍ଲେଭରଫୁଲ୍ କରିବା ପାଇଁ ବ୍ଲାକ୍ ପେପର୍ ଏଠାରେ ପକାଇବେ ବା ଗୋଲମରିଚର ଗୁଣ୍ଡ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇବେ, ଯାହାଦ୍ୱାରା କି ଟିକେ ଭଲ ଫ୍ଲେଭର୍ ଆସେ। ଆଉ ଛୋଟ ଛୁଆମାନଙ୍କୁ ଟିକେ ଫ୍ଲେଭରଫୁଲ୍ ଖାଇବାକୁ ଭଲ ଲାଗେ, ସେମାନେ ଆରାମସେ ଖାଇପାରିବେ। ଆପଣମାନେ ଏହାକୁ ରୁଟି ସହିତ ଖାଇପାରନ୍ତି ବା ଭାତ ସହିତ ଖାଇପାରନ୍ତି, ବହୁତ ଭଲ ଲାଗିବ। ଏହିଭଳି ଭାବରେ ଆପଣ ଗୋଲମରିଚ ଗୁଣ୍ଡ ସହିତ ଏବଂ ଭଜା ଲଙ୍କା ଜିରା ଗୁଣ୍ଡ ସହିତ ଆପଣ ଏହାକୁ ରାନ୍ଧନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଭେଣ୍ଡିକୁ ସବୁବେଳେ ହାଇ ଫ୍ଲେମ୍‌ରେ କୁକ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍‌ରେ କୁକ୍ କରିବେ। ଆଉ ଏହାକୁ ଏମିତି ଟିକେ ଟିକେ ମଝିରେ ମଝିରେ ଏମିତି ଗୋଳେଇକିରି ଏପଟ ସେପଟ କରିକି ଟିକେ ଭାଜିବେ। ଫାଇନାଲ୍ ଆପଣଙ୍କର ଭେଣ୍ଡି ଭଜା ବି ପୁରା ରେଡ଼ି ହେଇଗଲା। ଏହାକୁ ଆପଣ ଡିନର୍‌ରେ ରୁଟି ସହିତ ଏନ୍ଜୟ କରନ୍ତୁ। ଆଉ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ବହୁତ ଇଜି ରେସିପି ଏଇଟା, ଆପଣମାନେ ସମସ୍ତେ ଏହାକୁ ସାଧାରଣତଃ ଘରେ ବନେଇଥିବେ, କିନ୍ତୁ ଏଇଭଳି ପ୍ରୋସେସ୍‌ରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ସମସ୍ତେ ରୁଟି ସହିତ ଏହାକୁ ଡିନର୍‌ରେ ଆଜି ଏନ୍ଜୟ କରନ୍ତୁ ଖାଇକିରି। ରହିଲି, ନମସ୍କାର, ଜୟ ଜଗନ୍ନାଥ।